ଭିତ୍ତିଭୂମି ଅଛି ନା ନାହିଁ। ପଦ୍ମପୁରରେ ଫୁଟବଲ କ୍ରିକେଟ ଭଲିବଲ ଭଳି ଭଲ ଖେଳାଳି ଅଛନ୍ତି ଯେଉଁମାନେ ଜାତୀୟ ସ୍ତରରେ ନାଁ କରିଛନ୍ତି। ବିଶେଷ କରି ଗ୍ରାମାଞ୍ଚଳରେ ଭଲ ଖେଳାଳି ଥିଲେ ବି ସେମାନଙ୍କୁ ସୁଯୋଗ ମିଳୁନାହିଁ। ସେମାନଙ୍କର ବିକାଶ କିଭଳି ହେବ, ସ୍ଥାନୀୟ ନିର୍ବାଚିତ ପ୍ରତିନିଧି ଏ ଦିଗରେ କ'ଣ ପଦକ୍ଷେପ ନେବାର ଆବଶ୍ୟକତା ରହିଛି, ଏବେ ଯେହେତୁ ପଦ୍ମପୁରରେ ଉପନିର୍ବାଚନ ଏହାକୁ ନେଇ କ'ଣ ରହିଛି କ୍ରୀଡ଼ାବିତ ଏବଂ ଭୋଟରଙ୍କର ମୁଡ୍, କିଏ ତାଙ୍କର ସ୍ୱର ହେବ, ଆଉ ସବୁ ସମସ୍ୟାକୁ ବିଧାନସଭାରେ ଉଠାଇବ। ଫୁଟବଲ ପଡ଼ିଆରୁ ଆସନ୍ତୁ ଜାଣିବା ଭୋଟରଙ୍କର ମୁଡ୍ କ'ଣ ରହିଛି। ଆମେ ସିଧାସଳଖ ଆମେ ଜଣେ ସାର୍ଙ୍କ ପାଖରୁ ପ୍ରତିକ୍ରିୟା ନେବା। ସାର୍, ଲଗାତାର ଭାବରେ ଆପଣ ପଡ଼ିଆକୁ ଆସନ୍ତି, ଆମେ କାହାରି ନାଁ ନେବା ନାହିଁ, କୌଣସି ଦଳର ବିଷୟରେ କିଛି କହିବା ପାଇଁ। ଏଠି କ୍ରୀଡ଼ାର ବିକାଶ ହେଇଛି ପଦ୍ମପୁରରେ, ଖେଳାଳି ବହୁତ ଭଲ ଅଛନ୍, ଏକା ଆମର ଏନ ପଡ଼ିଆ କିଛି ଭଲ ନାଇଁ, ସେଥିର୍ଲାଗି ଆମର ଏନ କ୍ରୀଡ଼ାର ବିକାଶ ଟିକେ ନାହିଁ ପାର୍ବା। କାହିଁକି ଏଠାର ବାରମ୍ବାର ଆପଣମାନେ ପ୍ରଶ୍ନ ଉଠାଇଛନ୍ତି କି ଯେ ଆମର ଏଠି ଏଇ ଦରକାର କ୍ରୀଡ଼ାବିତ ମାନଙ୍କ ପାଇଁ, କିଛି ଉଠାଇଛନ୍ତି ପ୍ରଶ୍ନ ବା ଯୋଉ ଆପଣଙ୍କର ଯିଏ ପୂର୍ବରୁ ନିର୍ବାଚିତ ଥିଲେ ସେମାନଙ୍କୁ କହିଛନ୍ତି କେବେ? କୁହାହେଇଛି ସାର୍, ସବୁବେଳେ କୁହାହେଇଛି, ମାନେ ପାଖେ ଅଛନ୍ ସବୁବେଳେ ଦେଖୁଛନ୍ ବି, ଆଉ ସେମାନେ ଧ୍ୟାନ ନା ଦେବାର, ଇନ ଖାଲି ଇଆଡ଼େ ଗୋଟେ ପଡ଼ିଆ ଅଛେ, ସିଆଡ଼େ ଗୋଟେ ପଡ଼ିଆ ଅଛେ, ଦୁଇ ପଡ଼ିଆ ସେଟା ତ ପୁରା ବର୍ଷା ସମୟ ପୁରା ଚାଷ କଲେ ଚଲବା, ଆଉ ଏ ପଡ଼ିଆକେ ପୁରା ପୁରା ରକ୍ଷଣାବେକ୍ଷଣ ପୁରା ଅଭାବ ଅଛି ଆମର। ପଦ୍ମପୁର ଅଞ୍ଚଳରେ କ୍ରୀଡ଼ାର ବିକାଶ ହେଇଛି, କ୍ରୀଡ଼ାରେ ବିକାଶ ତ ନାଇଁ ହେବାର, କିନ୍ତୁ ଭଲ ଭଲ ପିଲା ଏଠି ଯାଇକିରି ଷ୍ଟେଟ୍ ଲେଭେଲରେ ସେମାନେ ନାଁ କମେଇଛନ୍ତି, ନ୍ୟାସନାଲ୍ ବି ଖେଳିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଭଲ ଷ୍ଟାଡିୟମ୍, ଭଲ ପଡ଼ିଆ, ଭଲ ସ୍ପୋର୍ଟସ୍ ହଷ୍ଟେଲ୍ଟେ ନାହିଁ, କୋଚ୍ ଫୋଚ୍ ନାହିଁ, କିନ୍ତୁ ଏ ପଦ୍ମପୁର ବହୁତ ଦିନ ତାର ଭଲ ସ୍ପୋର୍ଟସ୍ରେ ତାଙ୍କର ନାଁ ଅଛି ଓଡ଼ିଶା ଲେଭେଲରେ। ଆପଣ କେଉଁ ଭଳିଆ ପ୍ରାର୍ଥୀ ଚାହାନ୍ତି, କିଏ କେଉଁ ଭଳିଆ ଲୋକ ବିଜୟୀ ହେବା ଦରକାର ଆପଣଙ୍କ ହିସାବରେ? ପଦ୍ମପୁର ସବୁଜଣ ଦେଖିଲେ ଏବେ ତ କିଛି ଏନ୍ତା କିଛି ଖାସ୍ ନାହିଁ ଦିଶବାର ତାଙ୍କର ଏଇଟା, କିନ୍ତୁ ଯେନ୍ ପ୍ରାର୍ଥୀ ବି ହଉନ୍, ପଦ୍ମପୁର ସବଡ଼ିଜନ୍କେ ଦେଖିକିରି ଭଲକରି କାମ କଲେ ବହୁତ ଭଲ ହେବା। ତାମାନେ ଆପଣଙ୍କ ହିସାବରେ ପଦ୍ମପୁରରେ ଆଉ କ'ଣ କ'ଣ ହେବାର ଆବଶ୍ୟକତା ରହିଛି ଯେଉଁଟାକି ପଦ୍ମପୁର ବାସୀଙ୍କର ଗୋଟେ ସାମଗ୍ରିକ ବିକାଶ ହେବ? ବହୁତ ଅନେକ କାମ ଅଛି, ସେଇଟା ସେମାନେ ଜାଣିବେ, ଆମେ ଖେଳାଳି ଲୋକ ଖେଳ ବାବଦରେ ଖାଲି କହିବା, ଅନ୍ୟ କିଛି କହିବା ନାହିଁ। ଆପଣ ଜଣେ କ୍ରୀଡ଼ାବିତ, ଆପଣଙ୍କୁ କ'ଣ ଲାଗୁଛି କେଉଁ ଭଳିଆ ପ୍ରାର୍ଥୀ ପଦ୍ମପୁରରେ ବିଜୟୀ ହେବା ଦରକାର? ଯିଏ ପଦ୍ମପୁରର ବିକାଶଧାରାରେ ସାମିଲ ହେଉଛନ୍ତି ସେହି ପ୍ରାର୍ଥୀ ହିଁ ବିଜୟୀ ହେବା କଥା, ଆଉ ବିକାଶଧାରାକୁ ଆଗେଇ ନେବା କଥା। ଆପଣ ଖୁସି ଅଛନ୍ତି ଏଠୁ ଯୋଉ ଯୋଉମାନେ ନିର୍ବାଚନ ଜିତିକିରି ଯାଇଛନ୍ତି ତାଙ୍କ ପରଫର୍ମାନ୍ସରେ ଲଗାତାର ଭାବରେ? ହଁ, ଆମେ ଖୁସି ଅଛୁ, ଖୁସି ଅଛୁ। ଏଇଥର ଯୋଉ ଭୋଟର ଭୋଟ ହେବ, ଆପଣ ଭାବୁଛନ୍ତି ଯାହାକୁ ଭୋଟ ଦେବେ ସେ ଲୋକଙ୍କର ସ୍ୱର ହେବେ? ହଁ, ନିହାତି ଭାବରେ ଲୋକଙ୍କର ସ୍ୱର ହେବେ, ସେମାନେ ଲୋକଙ୍କୁ ନେଇକିରି ଚାଲିବେ, ଲୋକଙ୍କୁ ଲୋକ ହିଁ ତାଙ୍କର କ୍ରୀଡ଼ାର ବିକାଶ। ଯିଏ ଏଠୁ ନିର୍ବାଚିତ ହେବ, ଯାହାଙ୍କୁ ଏଠାକାର କ୍ରୀଡ଼ାବିତ ମାନେ ଭୋଟ ଦେବେ, ସାମଗ୍ରିକ ଭାବରେ ସେ କ୍ରୀଡ଼ାର ବିକାଶ ସହିତ ସବୁ ଦିଗ ଉପରେ ବିକାଶ କଲେ ହିଁ ସେମାନଙ୍କର ପଦ୍ମପୁରବାସୀଙ୍କର ବିକାଶ ହେବ। ପଦ୍ମପୁରରୁ ମଧ୍ୟ ଜାତୀୟ ସ୍ତରର କ୍ରୀଡ଼ାବିତ ବାହାରି ପାରିବେ, ଯେଉଁମାନେ କି କେବଳ ଜାତୀୟ ନୁହେଁ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ପଦ୍ମପୁର ଏବଂ ବରଗଡ଼ ଏବଂ ଓଡ଼ିଶାର ନାଁ ରଖିପାରିବେ। କ୍ୟାମେରା ପର୍ସନ ଚିତ୍ତନ ସ୍ୱାଇଁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ। କତାରରେ ଆରମ୍ଭ ହୋଇଛି ଫିଫା